ଚରାସିଂହା ଗ୍ରାମରେ ବର୍ଷା ଜଳ ଘରେ ପଶିବା ନେଇ ରାସ୍ତା ଅବରୋଧ। ରାଜ୍ୟରେ ଚାଲିଥିବା ଲଗାଣ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା ବନପାଳ ବ୍ଲକ ଅନ୍ତର୍ଗତ ଚରାସିଂହା ଗ୍ରାମରେ ବର୍ଷା ଜଳ ଘରେ ପଶିବା ନେଇ ରାସ୍ତାକୁ ଅବରୋଧ କଲେ ଗ୍ରାମବାସୀ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଚରାସିଂହା ଗ୍ରାମରେ ବର୍ଷା ଜଳ ଘର ଭିତରେ ପଶି ଆଣ୍ଠୁଏ ପାଣି, ବର୍ଷା ପାଣି ଘରର ସବୁ ସାମଗ୍ରୀ ସବୁ ପାଣିରେ ଭାସିବାରେ ଲାଗିଲା, ଯାହାଫଳରେ ଘରର ଲୋକମାନେ ବହୁତ ଅସୁବିଧାର ଶିକାର ହେଉଛନ୍ତି। ଯାହାଫଳରେ ବାଧ୍ୟ ହୋଇ ଗ୍ରାମବାସୀମାନେ ସକାଳ 7 ଘଣ୍ଟିକାରୁ ପଞ୍ଚାୟତ ଛକ ନିକଟରେ ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତା ଅବରୋଧ ସ୍ଥଳରେ ଜିଲ୍ଲା ପ୍ରଶାସନ ପହଞ୍ଚି ଲୋକମାନଙ୍କର ସମସ୍ୟା ବୁଝିବା ସହ ଯଥାଶୀଘ୍ର ଜଳ ନିଷ୍କାସନ ହେବ ବୋଲି ପ୍ରତିଶ୍ରୁତି ଦେବାରୁ ଅବରୋଧରୁ ହଟିଥିଲେ ଗ୍ରାମବାସୀ। ଘରବାରି କରିଦିନ ହେଲା, ଘରବାରି କରିବା ଫଳରେ ସେ କଲଭର୍ଟକୁ ବନ୍ଦ କରିଦେଲା, ବର୍ତ୍ତମାନ ପାଣି ଯାଇପାରୁନି। ପାଣି ନିଷ୍କାସନ ହେବା ପାଇଁ ହେଲେ ପ୍ରଶାସନ କିଛି ସାହାଯ୍ୟ କଲେ ଆମେ ଚିରୋପକୃତ ହେବୁ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।